ଆମେ ଡିସ୍କସ୍ କରିବା ପାଇଁ ଚାହୁଁଛି ଡାଇବେଟିକ୍ ଇମର୍ଜେନ୍ସି ହାଇପୋଗ୍ଲାଇସିମିଆ ତାର ଫାଷ୍ଟ ଟ୍ରିଟମେଣ୍ଟ ବିଷୟରେ। ପ୍ରଥମତଃ ହାଇପୋଗ୍ଲାଇସିମିଆ ହେଲେ କ'ଣ ହେବ ନା ପେସେଣ୍ଟର ପାଟି କଥାଟା ହେଇଯିବ, ପ୍ରବଳ ଝାଳ ବୋହିବ, ବେଳେବେଳେ ପେସେଣ୍ଟର ଚେତା ପଳାଇଯିବ। ତେଣୁ ଏହି କେସ୍ରେ ପ୍ରଥମେ ଆମେ ପେସେଣ୍ଟକୁ କିଛି ସୁଗାର ଦେବା ଏବଂ କିଛି ନନ୍ ଡାଏଟ୍ ଡ୍ରିଙ୍କ ଦେବା। ଯଦି ତା ଦେହରେ କିଛି ଇମ୍ପ୍ରୁଭମେଣ୍ଟ ନହେଲା ତାହେଲେ ଆମେ ଡକ୍ଟରଙ୍କୁ କନ୍ସଲ୍ଟ କରିବା। ୟୁଜୁଆଲି କ'ଣ କରାଯାଏ ହାଇପୋଗ୍ଲାଇସିମିଆରେ ନା 15 ଗ୍ରାମ ସୁଗାର ଦିଆଯିବ, ଆମେ ତାକୁ 15 ମିନିଟ୍ ପରେ ପୁଣି ତାର ବ୍ଲଡ୍ ସୁଗାର ଗ୍ଲୁକୋମିଟର ଦେଖିବା ଏବଂ ଯଦି ପେସେଣ୍ଟର ଇମ୍ପ୍ରୁଭମେଣ୍ଟ କିଛି ନହେଲା ପୁଣି 15 ଗ୍ରାମ ସୁଗାର ଦିଆଯିବ ଏବଂ 15 ମିନିଟ୍ ପରେ ପୁଣି ଆଉଥରେ ତାର ବ୍ଲଡ୍ ସୁଗାର ଚେକ୍ କରିବା। ୟୁଜୁଆଲି ଯଦି ଆଧାର ପ୍ରତି ଘଣ୍ଟାକୁ ଥରେ ଆମେ ସୁଗାର ଚେକ୍ କରିବା କଥା। ଯଦି ଆ ଦେହରେ ଏଥିରେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ନହେଲା ତାହେଲେ ଆମେ ତାର ମେଡ଼ିକାଲ ମ୍ୟାନେଜମେଣ୍ଟ ଯେଉଁଟାକି ଆମେ ଡେକ୍ସଟ୍ରୋସାଲାଇନ୍ କିମ୍ବା ସୁପ୍ରୋସାଲାଇନ୍ ଆମେ ପେସେଣ୍ଟକୁ ଦେବା। ୟୁଜୁଆଲି ଆମେ ଯେଉଁଟା କହୁଛୁ 15 ଗ୍ରାମ ସୁଗାର ତାମାନେ ଆମର 3-4 ଗୋଟେ ଗ୍ଲୁକୋଜ୍ ଟାବ୍ଲେଟ୍ ହେଉ କିମ୍ବା ଗୋଟେ ଚିନି ଗୋଟେ ଚାମଚ ମହୁ ହେଉ କିମ୍ବା ଗୋଟେ ଚାମଚ ସୁଗାର ହେଉ ଆମେ ସେଥିରୁ 15 ଗ୍ରାମ ସୁଗାର ପାଇପାରିବୁ। ଡିସ୍କସ୍ କରିବା ପାଇଁ ଚାହୁଁଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆଣ୍ଡ ଡାଇବେଟିସ୍। ବର୍ତ୍ତମାନ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, କାରଣ ଯଦି ଗୋଟେ ପେସେଣ୍ଟ ଷ୍ଟ୍ରେସ୍ରେ ରହିବ କିମ୍ବା ଆଙ୍ଗଜାଇଟି ଷ୍ଟେଟ୍ରେ ରହିବ ତା'ର ସୁଗାର କଣ୍ଟ୍ରୋଲ କରିବା କଷ୍ଟ ହେବ। ଷ୍ଟ୍ରେସ୍ ରହିଲେ ପେସେଣ୍ଟ ଠିକ୍ସେ ଖାଦ୍ୟ ଖାଇପାରିବନି କିମ୍ବା ତା'ର ମେଡ଼ିସିନ୍ ପ୍ରପର୍ଲି ନେଇପାରିବନି, ତେଣୁ ଯେଉଁଟାକି ସୁଗାର କଣ୍ଟ୍ରୋଲରେ ପେସେଣ୍ଟକୁ ଅସୁବିଧା ହେବ। ତା'ପରେ ଜିନିଷ ହେଉଛି ସେ ଷ୍ଟ୍ରେସ୍ କମାଇବା ପାଇଁ ଲୋକକୁ ରେଗୁଲାର ଫିଜିକାଲ ଏକ୍ସରସାଇଜ୍ କରିବା ଦରକାର, ଲୋକ ଡିପ୍ ବ୍ରିଥିଂ ଏକ୍ସରସାଇଜ୍ କରିବା ଦରକାର କିମ୍ବା ଲୋକ ରେଗୁଲାରଲି ଯୋଗ କରିବା ଦରକାର ଏବଂ ପ୍ରଚୁର ପାଣି ପିଇବା ଦରକାର। ଆଉ ତା'ପରେ ଡିପ୍ ସ୍ଲିପ୍ ଦରକାର ପେସେଣ୍ଟକୁ ଏବଂ ପେସେଣ୍ଟର ପଜିଟିଭ ମାଇଣ୍ଡ ସେଟ୍ ରହିବା ଦରକାର, ଯାହାଦ୍ୱାରା କି ପେସେଣ୍ଟ ଚାପ ମୁକ୍ତ ରହିବ ଏବଂ ଷ୍ଟ୍ରେସ୍ ମୁକ୍ତ ରହିବ, ଯେଉଁଟାକି ତାକୁ ସୁଗାର କଣ୍ଟ୍ରୋଲ କରିବା ପାଇଁ ତା ପାଇଁ ବହୁତ ଏ ଜିନିଷ ଫଳପ୍ରଦ ହେବ। ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି ଯେ କ'ଣ କଲେ ଜଣଙ୍କୁ ଡାଇବେଟିସ୍ର ରିସ୍କ ଆମେ ଜଣଙ୍କ ପାଖରେ କମାଇ ପାରିବା। ପ୍ରଥମ ଜିନିଷ ହେଉଛି ୱେଟ୍ ରିଡକ୍ସନ୍, ଆମର ଓବେସିଟି ଗୋଟେ ରିସ୍କ ବଡ଼ ରିସ୍କ ଫ୍ୟାକ୍ଟର ଆମର ଡାଇବେଟିସ୍ରେ, ତେଣୁ ୱେଟ୍ ରିଡକ୍ସନ୍ ଆମେ ଏକ୍ସରସାଇଜ୍ ମାନେ କରିପାରିଲେ ସେଇଟା ଗୋଟେ ଡାଇବେଟିସ୍ ମୁକ୍ତି ମିଳିପାରିବ। ତା'ପରେ ହେଉଛି ହେଲ୍ଦି ଡାଏଟ୍, ଯେଉଁଟା ଆମେ ସନ୍ତୁଳିତ ଖାଦ୍ୟ ଖାଇଲେ, ଲୋ କାର୍ବୋହାଇଡ୍ରେଟ୍ ଲୋ ଫ୍ୟାଟ୍ ଡାଏଟ୍ ଖାଇଲେ, ପ୍ଲେଟ୍ ଅଫ୍ ୱାଟର୍ ପିଇଲେ, ସେଥିରେ ଆମକୁ ନିଜକୁ ସୁସ୍ଥ ରହିପାରିବ, ଡାଇବେଟିସ୍ ମୁକ୍ତି ରହିପାରିବ। ତା'ପରେ ରେଗୁଲାର ଫିଜିକାଲ ଆକ୍ଟିଭିଟି, ଫିଜିକାଲ ଏକ୍ସରସାଇଜ୍ ପ୍ରାୟତଃ 20-30 ମିନିଟ୍ ଏକ୍ସରସାଇଜ୍ ଦିନକୁ ସପ୍ତାହକୁ 5-6 ଦିନ କଲେ ଆମେ ବହୁତ ବେନିଫିଟ୍ ପାଇପାରିବା ଏବଂ ସ୍ମୋକିଂ ବର୍ଜନ କଲେ, ଧୂମ୍ରପାନ ବର୍ଜନ କଲେ ଆମେ ଡାଇବେଟିସ୍ରୁ ଆମେ ଡାଇବେଟିସ୍ ରିସ୍କଟା ଆମର କମିଯିବ ଏବଂ ସାଉଣ୍ଡ ସ୍ଲିପ୍ କଣ୍ଟିନ୍ୟୁ କରିବା ସବୁବେଳେ ରେଗୁଲାର ଡାକ୍ତରଙ୍କ ଚେକ୍ଅପ୍ରେ ରହିବା ଏବଂ ବର୍ଷୁଆର ରେଗୁଲାରଲି ଭିଜିଟ୍ କରିବା ଏବଂ ପ୍ରପର୍ଲି ଆମେ ମେଡ଼ିସିନ୍ ନେବା, ଡାଇବେଟିସ୍ ମେଡ଼ିସିନ୍ ପ୍ରପର୍ଲି ନେବା। ମୁଁ ବର୍ତ୍ତମାନ ଡିସ୍କସ୍ କରିବା ପାଇଁ ଚାହୁଁଛି ଡାଇବେଟିସ୍ ଆଣ୍ଡ ପ୍ରେଗନେନ୍ସି ବିଷୟରେ। ଆଉ କିଛି ସ୍ତ୍ରୀ ଲୋକମାନଙ୍କର କ'ଣ ହୁଏ ନା ଡାଇବେଟିସ୍ ଯେଉଁ ପ୍ରେଗନାନ୍ସି ସମୟରେ ଡାଇବେଟିସ୍ ଡିଟେକ୍ସନ୍ ହୁଏ, ସେମାନଙ୍କର ଆଗରୁ ଡାଇବେଟିସ୍ ନଥାଏ, ସେମାନଙ୍କୁ ଗେଷ୍ଟେସନାଲ୍ ଡାଇବେଟିସ୍ ମେଡ଼ସ୍ କୁହାଯାଏ। ଆଉ କିଛି ସ୍ତ୍ରୀ ଲୋକମାନଙ୍କର କ'ଣ ହୁଏ ନା ପ୍ରେଗନାନ୍ସି ପୂର୍ବରୁ ଟାଇପ୍ 1 ଡାଇବେଟିସ୍ ହେଉ କିମ୍ବା ଟାଇପ୍ 2 ଡାଇବେଟିସ୍ ହେଉ ସେମାନଙ୍କର ଆଗରୁ ଜଣାଥାଏ।
যেকোন ডায়াবেটিস ডায়াবেটিক কন্ডিশন বি গোটে হেলদি ছুয়া জন্ম নেইপার কিন্তু গোটে হেলদি পিলাপাই প্রথমে মা কু গোটে প্ল্যান প্রেগনেন্সি করা পড়ব তারপর প্রেগনেন্সি ডক্টর কনসলটেসন দরকার সুদা প্রপর আডভাইস সুগার লেভেল কন্ট্রোল করা দরকার কারণ সুগার লেভেল কন্ট্রোল নহলে পিলার কনজেন্টাল আনুয়াল ডেভেলপ করে পড়ে তেমন সেই প্রেগনেন্সি ফার্স্ট ডিটেকশন হোক কিংবা যদি আগর প্রেগনেন্সি পূর্ব ডায়াবেটিস আমার থিব কি প্রেগনেন্সি সময় ডায়াবেটিস জনা পড়া আমি প্রপর সুগার লেভেল কন্ট্রোল কলাপরে পিলার কোনো সমস্যা দেখা যাবে এবং গোটা সুস্থতা জন্ম নিয়ে